ପ୍ରତିପଦିକ ମାନେ ହେଉଛି ମୂଳ ଶବ୍ଦ। ମାନେ କ'ଣ ମୂଳ ଶବ୍ଦ? କେତେ ଗୁଡ଼ିଏ ବର୍ଣ୍ଣର ସମାହାରରେ କ'ଣ ହୁଏ, ଯେଉଁ ଶବ୍ଦଟା ହୁଏ ତାକୁ ପ୍ରତିପଦିକ ଶବ୍ଦ କହନ୍ତି ବା ମୂଳ ଶବ୍ଦ, ଯାହାର ମିନିଂ ମଧ୍ୟ କିଛି ଥାଏ। ଯେପରି ନାଁ ହଉ, ମାନେ ଗୋଟେ ମଣିଷର ନାଁ ହଉ କି ମାନେ ଗୋଟେ ଜାଗାର ନାଁ ହଉ, ବୁଝିଲ? ଏଇଟା ହେଉଛି ପ୍ରତିପଦିକ ବା ମୂଳ ଶବ୍ଦ। ହ୍ୟାଲୋ ଏଭ୍ରିୱାନ୍, ଆରସି କମ୍ପିଟେଟିଭକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ସମସ୍ତଙ୍କର ମନେ ଥିବ, ଗତ ଥର ଆମେ ଶବ୍ଦ ବିଷୟରେ ପଢ଼ିଥିଲେ। ଶବ୍ଦ ଯେଉଁ ବିଦେଶୀ ଶବ୍ଦ, ବୈଜ୍ଞାନିକ ଶବ୍ଦ, ଏସବୁ ବିଷୟରେ ଆମେ ସବୁ ପଢ଼ିଥିଲେ। ଆପଣ ସମସ୍ତଙ୍କର ମନେ ଥିବ। ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା। କ'ଣ? ବାକ୍ୟ, ପଦ ଓ ପ୍ରତିପାଦିକ। ଆମେ ଜାଣିବା ବାକ୍ୟ କ'ଣ, ପଦ କ'ଣ ଓ ପ୍ରାତିପାଦିକ କ'ଣ, ସେ ସବୁ ବିଷୟରେ ଆଜି ଜାଣିବା। ଚାଲନ୍ତୁ ଦେଖିବା କ'ଣ ଅଛି। ଏବେ ଆମେ ଜାଣିବା ପ୍ରତିପଦିକ କ'ଣ। ପ୍ରତିପଦିକ ମାନେ ହେଉଛି ମୂଳ ଶବ୍ଦ। ମାନେ କ'ଣ ମୂଳ ଶବ୍ଦ? କେତେ ଗୁଡ଼ିଏ ବର୍ଣ୍ଣର ସମାହାରରେ କ'ଣ ହୁଏ, ଯେଉଁ ଶବ୍ଦଟା ହୁଏ ତାକୁ ପ୍ରତିପଦିକ ଶବ୍ଦ କହନ୍ତି ବା ମୂଳ ଶବ୍ଦ, ଯାହାର ମିନିଂ ମଧ୍ୟ କିଛି ଥାଏ। ଯେପରି ନାଁ ହଉ, ମାନେ ଗୋଟେ ମଣିଷର ନାଁ ହଉ କି ମାନେ ଗୋଟେ ଜାଗାର ନାଁ ହଉ, ବୁଝିଲ? ଏଇଟା ହେଉଛି ପ୍ରତିପଦିକ ବା ମୂଳ ଶବ୍ଦ। ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମୂହକୁ ଶବ୍ଦ ବା ପ୍ରତିପଦିକ କହନ୍ତି। ଉଦାହରଣ: ରାମ, ରମା, ଗଛ, ଗଗନ, ନଈ, ବହି। ମାନେ ଏସବୁର ମୂଲ୍ୟ ଅଛି, ମାନେ ଏସବୁର ମିନିଂ କିଛି ଅଛି, କିଛି ମାନେ ଅଛି। ଏଇ ଶବ୍ଦ ଯୋଉ ବର୍ଣ୍ଣର ସମଷ୍ଟିର ଶବ୍ଦ ହେଲା, ତାର କିଛି ମିନିଂ ଅଛି। ତେଣୁକରି ତାକୁ ପ୍ରତିପଦିକ ଶବ୍ଦ ବା ମୂଳ ଶବ୍ଦ କୁହାଯାଏ। ତାପରେ ଦେଖିବା କ'ଣ? ପଦ। ପଦ କାହାକୁ କୁହାଯାଏ? ବାକ୍ୟରେ ବ୍ୟବହୃତ ଶବ୍ଦ ଗୁଡ଼ିକୁ ପଦ୍ୟ କୁହାଯାଏ। ମାନେ ବାକ୍ୟରେ କେତେ ଗୁଡ଼ିଏ ଶବ୍ଦ ବ୍ୟବହୃତ ହେଉଛି। ରାମ ଖେଳୁଛି, ରାମ ପଡ଼ିଆରେ ଖେଳୁଛି, ଛାତ୍ରଟି ଯାଉଛି, ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ଏସବୁ କେତୋଟି କ'ଣ ହେଲା? ବର୍ଣ୍ଣ ସମାହାରରେ ଯୋଉ ବାକ୍ୟରେ ବର୍ଣ୍ଣ ସମାହାରରେ ଯୋଉ ଶବ୍ଦ ହେଲା, ସେ ଶବ୍ଦ ଗୁଡ଼ିକ କ'ଣ ହେଲା? ସେ ଯୋଉ ବାକ୍ୟରେ ବ୍ୟବହୃତ ଶବ୍ଦକୁ ପଦ କୁହାଗଲା। କ'ଣ? ବାକ୍ୟରେ ବ୍ୟବହୃତ ଶବ୍ଦ। ବାକ୍ୟରେ ଯୋଉ ଶବ୍ଦ ବ୍ୟବହୃତ ହେଲା ତାକୁ ପଦ କୁହାଗଲା, ଯାହାର କିଛି ମିନିଂ ମଧ୍ୟ ଅଛି। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କୁହାଯାଏ। ଯେପରି ଛାତ୍ରମାନେ ବିଜ୍ଞାନ ମେଳାରୁ ବସରେ ବିଦ୍ୟାଳୟକୁ। ଯେତେବେଳେ ତାକୁ ଆମେ ମିଶେଇ ଦେବା, ଗୋଟେ ବାକ୍ୟ ହେଇଯିବ। ଛାତ୍ରମାନେ ବିଦ୍ୟାଳୟରୁ, ମାନେ ଛାତ୍ରମାନେ ବିଜ୍ଞାନ ମେଳାରୁ ବସରେ ବିଦ୍ୟାଳୟକୁ ଯାଉଛନ୍ତି, ବୁଝିଲ? ଯେତେବେଳେ ସବୁ ମିଶେଇ ଦେବା, ଗୋଟେ ବାକ୍ୟ ହେଇଯିବ। ଆମେ କ'ଣ ଜାଣିଲେ ଯେ ଯୋଉ ପ୍ରାତିପଦିକ ଶବ୍ଦ କେତେ ଗୁଡ଼ିଏ ବର୍ଣ୍ଣର ସମାହାର। ତାପରେ ପଦ କ'ଣ? ଏଇ ଯୋଉ ଶବ୍ଦ ବାକ୍ୟରେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ପଦ କୁହାଯାଏ। ତାପରେ ଏବେ ଆମେ ଜାଣିବା ବାକ୍ୟ କାହାକୁ କୁହାଯାଏ। ମାନେ ଯେ କଣ ଯେତେବେଳେ ଶବ୍ଦ ଗୁଡ଼ିକ ଯୋଉ ସମାହାର ହେଲା, ପଦ ହେଲା, ସେ ପଦ ଗୁଡ଼ିକ ଯେତେବେଳେ କିଛି ମିନିଂ ତାର ରହିଲା, ମାନେ ସମ୍ପୂର୍ଣ୍ଣ ସେ ବାକ୍ୟଟି ଯେତେବେଳେ ଆମେ ପଢୁଛେ ତାର କିଛି ଭାବ ରହିଲା, କିଛି ମିନିଂ ରହିଲା, ଅର୍ଥ ରହିଲା, ତାହେଲେ ସେଇଟା କ'ଣ ହବ? ବାକ୍ୟ ହେଇଯିବ। ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ମାନେ ଯେକୌଣସି ଗୋଟେ ଉକ୍ତି ତମେ କହିଲ, ତାର ଭାବ ରହିଲା, ଅର୍ଥ ପ୍ରକାଶ ପାଇଲା, ତାହାକୁ କ'ଣ କୁହାଗଲା? ବାକ୍ୟ କୁହାଗଲା। ଯେପରି ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା। ଦେଖନ୍ତୁ, ଏଇଠି ଯଦି ଥାନ୍ତା ଭଲ ପାଇଲେ ପ୍ରକୃତ ଆମେ ଦେଶକୁ ହେଇପାରିବା ଦେଶପ୍ରେମୀ, ଏମିତି ଯଦି ଏପଟ ସେପଟ ଥାନ୍ତା, ତାର କିଛି ମିନିଂ ଆମେ ବୁଝିପାରୁନେ, ମାନେ ତା ଅର୍ଥ କିଛି ହଉନି। ବାକ୍ୟ ହଁ, ଗୋଟେ କିଛି ଗୋଟେ ଲେଖିଦେଲେ, ପୂର୍ଣ୍ଣଚ୍ଛେଦ ଦେଇଦେଲେ, କିନ୍ତୁ ତାର ମିନିଂ କିଛି ଆସୁନି, ତାର କିଛି ଅର୍ଥ ବୁଝି ହଉନି। ତ ଯେତେବେଳେ ସମ୍ପୂର୍ଣ୍ଣ ଅର୍ଥଟା ବୁଝି ହୁଏ, ତାକୁ କଣ କୁହାଯାଏ? ବାକ୍ୟ କୁହାଯାଏ। ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା। ତାପରେ କଣ ଅଛି? ଅନୁଚ୍ଛେଦ। ଅନୁଚ୍ଛେଦ କଣ? କେତେ ଗୁଡ଼ିଏ ବାକ୍ୟ ମିଶିଲେ ଅନୁଚ୍ଛେଦ ହବ, ବୁଝିଲେ? ପ୍ରତ୍ୟେକ ଅନୁଚ୍ଛେଦରେ ଗୋଟେ ଭାବନା, ବିଚାର ପ୍ରତିଫଳିତ ହୋଇଥାଏ। କେତେ ଗୋଟେ ବାକ୍ୟ ମିଶିଲା, ଯୋଉ ଅନୁଚ୍ଛେଦ ହେଲା, ସେଇଥିରେ ଆମର କଣ ହେଲା? ଭାବନା ପ୍ରକାଶ ପାଇଲା। ଏଇଟା ଆପଣ ସମସ୍ତେ ମନେ ରଖିବେ। ବାକ୍ୟ କାହାକୁ କୁହାଯାଏ, ପଦ କାହାକୁ କୁହାଯାଏ, ଆଉ ମୂଳ ଶବ୍ଦ ବା ପ୍ରାତିପଦିକ କାହାକୁ କୁହାଯାଏ ଏବଂ ଅନୁଚ୍ଛେଦ କାହାକୁ କୁହାଯାଏ। ତାପରେ କଣ ଅଛି? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଶବ୍ଦ ଓ ଧାତୁକୁ ପ୍ରକୃତି କହନ୍ତି। ଏଇଟା ମନେ ରଖିବେ, ପଦ, ପ୍ରକୃତି କଣ ହେଲା ଯେ ବାକ୍ୟର ପ୍ରତ୍ୟେକ ଅଂଶ ପଦ୍ୟ, ଅଂଶକୁ ପଦ କୁହାଗଲା। ଶବ୍ଦ ଓ ଧାତୁକୁ କଣ କୁହାଗଲା? ପ୍ରକୃତି କୁହାଗଲା। ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ, ତାକୁ ବିଭକ୍ତି କୁହାଯାଏ। ତାପରେ ଆମେ ଜାଣିବା ବିଭକ୍ତି କଣ। ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁ ପରେ ଯେଉଁ ଚିହ୍ନ ଥାଏ, ଧାତୁ ଓ ଶବ୍ଦର ବ୍ୟବହାର ପରେ ଯେଉଁ ଚିହ୍ନ ଥାଏ, ତାକୁ ବିଭକ୍ତି କୁହାଯାଏ। ଆମେ ପରେ ବିଭକ୍ତି ଜାଣିବା, ବିଭକ୍ତି କେତେ ପ୍ରକାର, କଣ କଣ, ଆଉ ସବୁ ବିଭକ୍ତିର ମଧ୍ୟ ଚିହ୍ନ ଥାଏ, କୁ, ରେ, ମାନେ ଏମିତି ସବୁ ତାର ଚିହ୍ନ ଥାଏ ଯେ ହଁ, ଏଇ ବିଭକ୍ତିରୁ ଆମେ, ଏଇ ଚିହ୍ନରୁ ଆମେ ଜାଣିବା ଯେ ଏଇଟା କୋଉ ବିଭକ୍ତି ବୋଲି, ପ୍ରଥମ ବିଭକ୍ତି କି ଦ୍ୱିତୀୟ ବିଭକ୍ତି କି ତୃତୀୟ ବିଭକ୍ତି କି ଚତୁର୍ଥୀ ବିଭକ୍ତି, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, କୋଉ ବିଭକ୍ତି ଆମେ ସେଇଟା ପରେ ଜାଣିପାରିବା। ଏବେ ଆମେ ଏଇ ତିନିଟା ଜିନିଷ ମନେ ରଖିଥିବା ଯେ ପଦ କାହାକୁ କୁହାଯାଏ, ପ୍ରକୃତି କାହାକୁ କୁହାଯାଏ, ବାକ୍ୟ, ପ୍ରତିପଦିକ ଶବ୍ଦ, ଅନୁଚ୍ଛେଦ, ବୁଝିଲେ? ଏସବୁ କାହାକୁ କୁହାଯାଏ, ଏଗୁଡ଼ା ଟିକେ ମନେ ରଖିଥିବା। ଏବେ ଆମେ ଜାଣିବା ପଦର ଶ୍ରେଣୀ ବିଭାଗ। ଆପଣଙ୍କର ମନେ ଥିବ, ଆମେ ଯେତେବେଳେ ପଦ ପଢିଲେ, ପଦ କାହାକୁ କୁହାଯାଏ ସେ ତାହା ମଧ୍ୟ ପଢିଛେ। ପଦ କାହାକୁ କୁହାଯାଏ? ବାକ୍ୟରେ ବ୍ୟବହୃତ ଶବ୍ଦକୁ ପଦ କୁହାଯାଏ ଏବଂ ସେ ପଦର ମଧ୍ୟ ଶ୍ରେଣୀ ବିଭାଗ ଅଛି। ପଦ କେତେ ପ୍ରକାର? ପାଞ୍ଚ ପ୍ରକାର ପଦ ଅଛି। ଆଚ୍ଛା, ଆମେ ପଦର ଉଦାହରଣ ବି ଦେଖିଥିଲେ, ଛାତ୍ରମାନେ ବିଦ୍ୟାଳୟକୁ, ଏସବୁ ଗୋଟେ ଗୋଟେ ପଦ। ତାପରେ ପଦ ମିଶିଲେ ବାକ୍ୟ ହୁଏ। ଏଗୁଡ଼ା ସବୁ ଏଇଟା ପଢିଲେ, ଗତ ପୂର୍ବରୁ ପଢିଲେ। ଏବେ ଆମେ ଜାଣିବା ପଦର ଶ୍ରେଣୀ ବିଭାଗରେ କଣ ଅଛି, ପାଞ୍ଚ ପ୍ରକାର ପଦ କଣ ସେ ସବୁ ଦେଖିବା। ପଦ ପାଞ୍ଚ ପ୍ରକାର। କଣ? ବିଶେଷ୍ୟ, ସର୍ବନାମ, ବିଶେଷଣ, ତାପରେ କ୍ରିୟା, ତାପରେ ଅବ୍ୟୟ। ଏଗୁଡ଼ା ସବୁ ଆପଣଙ୍କୁ ମନେ ରଖିବାକୁ ପଡିବ, କାରଣ ପରେ ଆସିବ ଏ ବିଶେଷ୍ୟ, ସର୍ବନାମ, ଏ ସବୁ ବିଶେଷଣରୁ ଏହା କୋଉ ପ୍ରକାର ବିଶେଷ୍ୟ, ବୁଝିଲେ? ଏମିତି ସବୁ ପ୍ରଶ୍ନ ଆସିବ। ପ୍ରାୟ ପିଲାମାନେ କନଫ୍ୟୁଜ ହେଇଯାଆନ୍ତି ସେ ସବୁ ଜିନିଷରେ। ଟିକେ ଧ୍ୟାନ ଦେଇକି ପଢିଲେ ମନେ ରହିଯିବ। ଦେଖନ୍ତୁ, ବିଶେଷ୍ୟ କଣ? ବିଶେଷ୍ୟ କାହାକୁ କୁହାଯାଏ? ନାମବାଚକ ପଦକୁ ବିଶେଷ୍ୟ କୁହାଯାଏ। ତାପରେ ସର୍ବନାମ, ନାମବାଚକ ପଦ। ଆମେ ପରେ ଭଲରେ ପଢିବା। ନାମବାଚକ ପଦ ହଉଛି କଣ? ବିଶେଷ୍ୟ। ତାପରେ ସର୍ବନାମ। ସର୍ବନାମ କଣ? ବିଶେଷ୍ୟ ବଦଳରେ ବ୍ୟବହୃତ ହୁଏ। ମାନେ ଗୋଟେ ନାଁକୁ ଆପଣ ବାରମ୍ବାର ବାରମ୍ବାର ଉଚ୍ଚାରଣ କଲେ ଆପଣଙ୍କୁ ବିରକ୍ତ ଲାଗିବ। ଏ ରାମ ଖାଉଛି, ରାମ ଯାଉଛି, ରାମ ଖେଳୁଛି, ରାମ ପଢୁଛି, ରାମ, ମାନେ ଏମିତି ସବୁ ବାରମ୍ବାର ବାରମ୍ବାର ଯୋଉ ରାମ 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 ଉଚ୍ଚାରଣ ହେଲା, ତା ବଦଳରେ ଥରେ ରାମ ଉଚ୍ଚାରଣ ହେଲା, ତା ବଦଲେ ସେ ସ୍କୁଲ ଯାଉଛି, ସେ ଖେଳୁଛି, ତାକୁ ସର୍ବନାମ କୁହାଗଲା। ନାମ ବଦଳରେ ବ୍ୟବହୃତ। ତାପରେ କଣ ଅଛି? ବିଶେଷଣ। ବିଶେଷଣ ହଉଛି ଗୁଣକୁ ବୁଝାଏ, ବୁଝିଲେ? ମାନେ ଆମ ଗୋଟେ ଜିନିଷ, ଆରେ ସେ ଜାଗାଟା ଦେଖିବାକୁ ବହୁତ ସୁନ୍ଦର, ସେ ପାହାଡଟି ବହୁତ ଉଚ୍ଚା, ଏଗୁଡା ସବୁ ହଉଛି ବିଶେଷଣ, ବୁଝିଲେ? ଗୁଣ ପ୍ରକାଶ କରେ, ତାକୁ ବିଶେଷଣ କହନ୍ତି। ସେ ଲୋକଟି ପତଳା, ସେ ବହୁତ ମୋଟା, ଏ ପଥରଟା ଭାରି, ଏ ଜିନିଷଟି ଓଜନ, ଓଜନିଆ, ତ ଏଗୁଡା ସବୁ କଣ ହଉଛି? ଏଗୁଡା ହଉଛି ଗୁଣ, ଏହାକୁ ବିଶେଷଣ କୁହାଯାଏ। ତାପରେ କ୍ରିୟା। କ୍ରିୟା କଣ? ଗୋଟେ କାର୍ଯ୍ୟ କରିବାକୁ କ୍ରିୟା କୁହାଯାଏ। ମାନେ ଯେପରି ସେ ଖେଳୁଛି, ହେଲା, ଖେଳିବା ଗୋଟେ କ୍ରିୟା। ସେ ପଢୁଛି, ପଢିବା ଗୋଟେ କ୍ରିୟା, ବୁଝିଲେ? ସେ ଦୌଡୁଛି, ପହଁରୁଛି, ଯାହା କରୁଛି, ସେଗୁଡା ସବୁ ଗୋଟେ ଗୋଟେ କ୍ରିୟା। କ୍ରିୟା କଣ? କାର୍ଯ୍ୟ ପ୍ରକାଶ କରେ। କ୍ରିୟା କଣ? କାର୍ଯ୍ୟ ପ୍ରକାଶ କରୁଥିଲେ କ୍ରିୟା ହେଲା। ତାପରେ କଣ ଜାଣିବା? ଅବ୍ୟୟ। ଅବ୍ୟୟ ମାନେ କଣ କହିଲେ? ଅବ୍ୟୟ ମାନେ ତାର ଗୋଟେ ଡେଫିନେସନ ଅଛି, ନ ବୟତି ଅବ୍ୟୟ। ମାନେ ସଂସ୍କୃତରେ ଅଛି ନ ବ୍ୟୟତି ଅବ୍ୟୟ, ମାନେ ତାର କୌଣସି ପରିବର୍ତ୍ତନ ହୁଏ ନାହିଁ ସେ ଶବ୍ଦର, ବୁଝିଲେ? ସେ ସେମିତି କନଷ୍ଟାଣ୍ଟ ହିଁ ଥାଏ, ତାର କିଛି ସ୍ଥାନ କାଳ ପାତ୍ର ମାନେ ଏମିତିରେ କିଛି ପରିବର୍ତ୍ତନ ହୁଏ ନାହିଁ। ଯେମିତି ଦେଖନ୍ତୁ, ଆମେ ଖେଳୁଛେ ଗୋଟେ କ୍ରିୟା, ସେଇଟା ଯେତେବେଳେ ଅତୀତ ହେଉଥିଲେ ହେଇଯିବ କଣ ହବ ନା ସେ ଖେଳୁଥିଲା, ତ କ୍ରିୟା ପରିବର୍ତ୍ତନ ହେଲା। ଯେତେବେଳେ ବର୍ତ୍ତମାନ ହେଲା କଣ ହେଲା? ସେ ଖେଳୁଛି। ଆଉ ଭବିଷ୍ୟତ ହେଲେ କଣ ହବ? ସିଏ ଖେଳିବ। ତାର ପରିବର୍ତ୍ତନ ହଉଛି, ମାନେ କ୍ରିୟାଟା ପରିବର୍ତ୍ତିତ ହେଇଯାଉଛି। କିନ୍ତୁ ଅବ୍ୟୟ କଣ? ତାର କୌଣସି ପରିବର୍ତ୍ତନ ହୁଏନି, କିଛି ଚେଞ୍ଜ ହିଁ ନାହିଁ ତାର। ତ ତେଣୁକରି ତାକୁ କଣ କହନ୍ତି? ତାକୁ କହନ୍ତି ଅବ୍ୟୟ। ମାନେ ଯେମିତି କିନ୍ତୁ, ଆଉ, ଏସବୁ ଶବ୍ଦ ତାର କିଛି ପରିବର୍ତ୍ତନ ହିଁ ନାହିଁ, ହଁ ନା ଏଗୁଡାକର କିଛି ପରିବର୍ତ୍ତନ ହିଁ ନାହିଁ, ତେଣୁକରି ତାକୁ କଣ କୁହାଯାଏ? ତାକୁ ଅବ୍ୟୟ ବୋଲି କୁହାଯାଏ। ତ ଆମେ ପଦ 5 ପ୍ରକାର ଜାଣିଲେ। କଣ? ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଆଉ ଅବ୍ୟୟ। ଏବେ ଆମେ ତାର ସବୁ ଏଇ ପଦର ସବୁତକ ବିଷୟରେ ପଢିବା, ମାନେ ବିଶେଷ୍ୟ ପଢିବା, ସର୍ବନାମ ପଢିବା, ବିଶେଷଣ, କ୍ରିୟା, ଅବ୍ୟୟ, ଏସବୁ ବିଷୟରେ ଡିଟେଲ୍ସ ପଢିବା। କାରଣ ଛୋଟ ଛୋଟ ପ୍ରଶ୍ନ ସବୁ ଏଇ ଭିତରୁ ଆସିବ, ମାନେ କେଉଁ ପ୍ରକାର ବିଶେଷ୍ୟ, କଣ ସର୍ବନାମ, ବୁଝିଲେ? ଏସବୁ ଆପଣଙ୍କର ପ୍ରଶ୍ନରେ ଆସିବ। ଚାଲନ୍ତୁ ଦେଖିବା କଣ ଅଛି। ଏବେ ଜାଣିବା ବିଶେଷ୍ୟ। ଆଚ୍ଛା, ବିଶେଷ୍ୟ କାହାକୁ କୁହାଯାଏ ଆଉ ବିଶେଷ୍ୟ କେତେ ପ୍ରକାର, ସେ ବିଷୟରେ ଆଗ ଜାଣିବା। ଦେଖନ୍ତୁ, ବିଶେଷ୍ୟ ହଉଛି ଆମର 5 ପ୍ରକାର ବିଶେଷ୍ୟ ଅଛି। ଆଉ ବିଶେଷ୍ୟ କାହାକୁ କୁହାଯାଏ? ନାମବାଚକ ପଦକୁ ବିଶେଷ୍ୟ କୁହାଯାଏ, ବୁଝିଲେ? ଯେକୌଣସି ନାମ, ଏସବୁ ଜାତି, ଗୁଣ, ବସ୍ତୁ, ଏସବୁ ମିଶିକି ଯୋଉ ପର୍ଟିକୁଲାର ଗୋଟେ ନାଁକୁ ବୁଝାଉଥିବ, ତାକୁ ନାମବାଚକ ପଦକୁ କଣ କୁହାଯାଏ? ଆମର ବିଶେଷ୍ୟ କୁହାଯାଏ। ବିଶେଷ୍ୟ ପଦକୁ ତାକୁ କଣ 5 ଭାଗରେ ବିଭକ୍ତ କରାଯାଇଛି। କଣ ଅଛି? ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଆଉ କ୍ରିୟା, ବୁଝିଲେ? କଣ ନା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ଆଉ ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ଏଇଭଳି 5ଟି ଭାଗରେ ବିଭକ୍ତ କରାଯାଇଛି। ନାମବାଚକ ପଦକୁ ବିଶେଷ୍ୟ କହନ୍ତି। ବିଶେଷ୍ୟ ପଦକୁ ନାମର ପ୍ରକାରକୁ ନେଇକି ପାଞ୍ଚ ଭାଗରେ ବିଭକ୍ତ। ଦେଖନ୍ତୁ, ନାମର ପ୍ରକାରକୁ ନେଇକି ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏଇଟା ଟିକେ ମନେ ରଖିଥିବେ। ପ୍ରଥମେ ଆମେ ଜାଣିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କଣ। ଆକୁ ସଂଜ୍ଞା ବୋଲି ମଧ୍ୟ କୁହାଯାଏ। ବୁଝିଲେ? ସଂଜ୍ଞାବାଚକ ବିଶେଷ୍ୟ କଣ? ଦେଖନ୍ତୁ, ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବ, ତାକୁ କଣ କୁହାଯାଏ? ନାମବାଚକ ବିଶେଷ୍ୟ କୁହାଯାଏ। ଯେପରି ଆମର ଦେଖନ୍ତୁ, ନାମବାଚକ ବିଶେଷ୍ୟ ବି ବହୁତ ଅଛି। ଯେପରି ପର୍ଟିକୁଲାର ଗୋଟେ ନଦୀର ନାମ, ଗୋଟେ ମଣିଷର ନାମ, ବୁଝିଲେ? ତାପରେ ପର୍ଟିକୁଲାର ଗୋଟେ ପାହାଡର ନାମ, ଗୋଟେ ଗ୍ରନ୍ଥର ନାମ, ଏସବୁ ନାମବାଚକ ବିଶେଷ୍ୟ। ଯେପରି ଦେଖନ୍ତୁ, ରାମ ନାମବାଚକ ବିଶେଷ୍ୟ। ସେହିପରି ବିବେକାନନ୍ଦ, କଟକ। ବିବେକାନନ୍ଦ ଜଣେ ମଣିଷ, ବ୍ୟକ୍ତି, ବୁଝିଲେ? ବ୍ୟକ୍ତିବାଚକ ବିଶେଷ୍ୟ ବିବେକାନନ୍ଦ ହେଲା। ତାପରେ କଟକ ସହର। ସହର ମାନଙ୍କ ଭିତରେ କଣ? ବହୁତ ଗୁଡିଏ ସହର। ସହର ଭିତରୁ କୋଉ ସହର? ନା ପର୍ଟିକୁଲାର କଟକ ସହର। ସେଇଟା କଣ ହେଲା? ନାମବାଚକ ବିଶେଷ୍ୟ। ମାନେ ପର୍ଟିକୁଲାର ସେଇ ସହରର ନାମ କଟକ, କଟକ ସହର ବିଷୟରେ କୁହାଯାଇଛି। ସେମିତି ମହାନଦୀ। ନଦୀ ତ ବହୁତ ଅଛି, ବୁଝିଲେ? ସବୁ ନଦୀ ଭିତରେ କୋଉ ନଦୀ? ନା ମହାନଦୀ, ଯୋଉଟା ଓଡିଶାରେ ପ୍ରବାହିତ ହେଉଛି। ତ ମହାନଦୀ ହେଲା ଆମର ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ। ତାପରେ ହିମାଳୟ। ସେମିତି ବହୁତ ଗୁଡେ ପର୍ବତ ଅଛି। ବହୁତ ଗୁଡେ ପର୍ବତ ମଧ୍ୟରେ କୋଉ ପର୍ବତ? ନା ହିମାଳୟ ପର୍ବତ। ତାହା ହେଲା ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ। ତାପରେ ରାମାୟଣ। ଆମର ବହୁତ ଗ୍ରନ୍ଥ ଅଛି। ବହୁତ ଗ୍ରନ୍ଥ ଭିତରେ କୋଉ ଗ୍ରନ୍ଥ ହଉଛି? ରାମାୟଣ, ଏକ ପର୍ଟିକୁଲାର ଗ୍ରନ୍ଥର ନାମ, ବୁଝିଲେ? ତ ହେଲା ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ନାମ ଆସୁଛି, ସେ ଯେକୌଣସି ହଉ, ମଣିଷ ହଉ, ପଶୁ ପକ୍ଷୀ କିମ୍ବା ପାହାଡ ପର୍ବତ, ନଦୀ ଝରଣା କି ଆମର ଏଇ ଯୋଉ ଗ୍ରନ୍ଥ, ସହର, ପର୍ଟିକୁଲାର ଗୋଟେ ନାଁକୁ ଦର୍ଶଉଥିବ, ତ ହେଲା ଆମର ନାମବାଚକ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ତାକୁ କୁହାଗଲା। ତାପରେ ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କଣ ହେଲା? ଯେ ଗୋଟେ ଜାତି ସମୂହକୁ ବୁଝଉଛି। ବହୁତ ମାନେ ବହୁତ ଜାତି, ବହୁତ ମଣିଷ ଅଛନ୍ତି, ତା ଭିତରୁ ଗୋଟେ ଜାତି। ମାନେ କଣ କହିଲେ? ମଣିଷ ଜାତି, ପଶୁ ଜାତି, ପକ୍ଷୀ ଜାତି, ବୁଝିଲେ? ଏଇସବୁ ଜାତି। ମୁଁ ଅଲଗା ଜାତି କଥା କହୁନି, ମାନେ କାଷ୍ଟ କଥା କହୁନି। ଏଇ ଯୋଉ ସମୂହକୁ ବୁଝଉଛି, ପର୍ଟିକୁଲାର ମାନେ ଗୋଟେ ସମୂହକୁ ବୁଝଉଛି। ମାନେ ମଣିଷ ଗୋଟେ ସମୂହ, ଜୀବ ମାନଙ୍କ ଭିତରେ ମଣିଷ ଶ୍ରେଷ୍ଠ। ଯେ ଭଗବାନ ଯେତେ ଜୀବ ସୃଷ୍ଟି କରିଛନ୍ତି, ତା ଭିତରେ ମଣିଷ ଶ୍ରେଷ୍ଠ। ମଣିଷ ଗୋଟେ ପର୍ଟିକୁଲାର ଜାତି ହେଲା। ଦେଖିବା କଣ ଅଛି। ମଣିଷ, ଶିକ୍ଷକ, ପର୍ବତ, ନଦୀ ଆଉ କଣ? ଗ୍ରନ୍ଥ। ଦେଖନ୍ତୁ କଣ? ମଣିଷ ଜାତି, ପର୍ଟିକୁଲାର ଗୋଟେ ଜାତି। କଣ? ଜୀବ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ। ତ ମଣିଷ ଗୋଟେ ପର୍ଟିକୁଲାର ଜାତି ହେଲା, ତ ସିଏ ହେଲା ଜାତିବାଚକ ବିଶେଷ। ସେମିତି ମଣିଷ ଭିତରେ କଣ? ଶିକ୍ଷକ। ଶିକ୍ଷକ ଗୋଟେ ପେଶାର ନାମ। ସବୁ ପେଶା, ସେ ଜଣେ ଶିକ୍ଷକ, ତ ଆମେ ଜାଣିପାରୁଛେ ଶିକ୍ଷକ ପର୍ଟିକୁଲାର ଗୋଟେ ମାନେ ପେଶାକୁ ବୁଝଉଛି। ତ ମନେକର ସିଏ କହିଥାନ୍ତେ କୃଷକ, ସେଇଟା ବି ଜାତିବାଚକ ବିଶେଷ୍ୟ ହବ। ତ ପର୍ବତ, ବହୁତ ଗୁଡିଏ ପର୍ବତ, କିନ୍ତୁ ପର୍ଟିକୁଲାର ଯଦି ହିମାଳୟ ଆସିବ, ତାହେଲେ ସେଇଟା କଣ ହବ? ନାମବାଚକ ବିଶେଷ୍ୟ। କିନ୍ତୁ ଖାଲି ଯଦି ଆସିଲା ପର୍ବତ, ସେଇଟା ହବ ଜାତିବାଚକ ବିଶେଷ୍ୟ। ସେମିତି ନଦୀ। ଭାରତରେ ବହୁତ ଗୁଡିଏ ନଦୀ ପ୍ରବାହିତ ହେଉଛନ୍ତି। ତ ଗୋଟେ ବହୁତ ଗୁଡିଏ ନଦୀ, ସେଇଟା ହେଇଯିବ ଜାତି। କିନ୍ତୁ ପର୍ଟିକୁଲାର କୁହାହବ କଣ? ଉତ୍ତରରେ ଗଙ୍ଗା ନଦୀ। ଆମ ଗଙ୍ଗା ନଦୀ ହଉଛି ଭାରତର ପବିତ୍ର ନଦୀ, ବୁଝିଲେ? ତ କଣ ହେଲା? ଗଙ୍ଗା ନଦୀ ପର୍ଟିକୁଲାର ଯେତେବେଳେ ଆସିବ, ସେଇଟା ନାମବାଚକ ବିଶେଷ୍ୟ ହେଇଯିବ। କାବେରୀକୁ ଦକ୍ଷିଣର ଗଙ୍ଗା କୁହାଯାଏ, ବୁଝିଲେ? କାବେରୀ ନଦୀ, ପର୍ଟିକୁଲାର ନଦୀ ଆସିଲା। ତାପରେ କଣ ହବ? ଗ୍ରନ୍ଥ। ସେମିତି ବହୁତ ଗୁଡିଏ ଗ୍ରନ୍ଥ, ଆମ ଭାରତରେ ବହୁତ ଗୁଡିଏ ଗ୍ରନ୍ଥ ମୁନି ଋଷି ମାନେ ରଚନା କରି ଯାଇଛନ୍ତି। କି ଏଇଟା ହବ ଜାତିବାଚକ ବିଶେଷ୍ୟ। ଯଦି ପର୍ଟିକୁଲାର ଆସିବ, ରାମାୟଣ ଗୋଟେ ଗ୍ରନ୍ଥର ନାମ, ମହାଭାରତ ଗୋଟେ ଗ୍ରନ୍ଥର ନାମ, ତ ସେଇଠି କଣ ହବ? ନାମବାଚକ ଆସିବ। ତାପରେ ଆମେ ଜାଣିବା ବସ୍ତୁର ନାମ, ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କଣ? ବସ୍ତୁବାଚକ ବିଶେଷ୍ୟ ହଉଛି ପର୍ଟିକୁଲାର ଗୋଟେ ବସ୍ତୁର ନାମକୁ ବୁଝଉଛି। ପର୍ଟିକୁଲାର ବସ୍ତୁ ମାନେ କଣ? ଯେମିତି ମାଟି, କାଠ, ପଥର, ଏଗୁଡ଼ା ସବୁ ହଉଛି ପର୍ଟିକୁଲାର ଗୋଟେ ଗୋଟେ ବସ୍ତୁର ନାମ। ଲୁହା, ପାଣି, କୋଇଲା, ଏସବୁ ବସ୍ତୁବାଚକ ବିଶେଷ୍ୟ। ତାପରେ ଆସିବ ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କଣ? ଯେକୌଣସି ମଣିଷ ହଉ, ଜୀବଜନ୍ତୁ ହଉ, ସଜୀବ ହଉ, ନିର୍ଜୀବ ହଉ, ତାର ଗୁଣକୁ ବୁଝାଇଲା। ବୁଝିଲେ? ଯେକୌଣସି ଜିନିଷର ଗୁଣକୁ ବୁଝାଇଲେ ବା ଅବସ୍ଥାକୁ ବୁଝାଇଲେ ତାକୁ କଣ କୁହାଯାଏ? ତାକୁ କୁହାଯାଏ ଗୁଣବାଚକ ବିଶେଷ୍ୟ। ବୁଝିଲେ? ଆଉ ମାନେ କଣ କହିଲେ ଦେଖନ୍ତୁ, ମଣିଷ, ମଣିଷର ଗୁଣ, ସିଏ ଅତି ଦୟାବାନ ମଣିଷ, ସେ ବହୁତ ଦାନ ଧର୍ମ କରନ୍ତି। ରାମର ପ୍ରକୃତି ସରଳ ହେଲା, ରାବଣ କ୍ରୋଧୀ। ଏସବୁ ପର୍ଟିକୁଲାର ଯୋଉ ୱାର୍ଡ ଗୁଡା ଆସୁଛି, କ୍ରୋଧୀ, ଦୟାଳୁ, ଏଗୁଡା ହଉଛି ଗୁଣବାଚକ ବିଶେଷ୍ୟ। ଆଉ ଗୋଟେ କଣ? ଅବସ୍ଥା। ଅବସ୍ଥା ମାନେ ତାର ବର୍ତ୍ତମାନ ଦରିଦ୍ର ଅବସ୍ଥାରେ ଅଛି, ସେ ବର୍ତ୍ତମାନ ବୃଦ୍ଧାବସ୍ଥାରେ ଅଛି। ଏଇ ଅବସ୍ଥାଟାକୁ ବି ମଧ୍ୟ ଗୁଣବାଚକ ବିଶେଷ୍ୟ କୁହାଯାଏ। ଯେପରି ସତ୍ୟ, ସରଳତା, ଦୟା, ଯୌବନ, ଦାରିଦ୍ର, ଏସବୁ ହଉଛି ଆମର ଗୁଣବାଚକ ବିଶେଷ୍ୟ। ତାପରେ ଜାଣିବା କ୍ରିୟାବାଚକ ବିଶେଷ୍ୟ। ମାନେ କ୍ରିୟାର କିଛି, ମାନେ କ୍ରିୟାର ନାମ ପ୍ରକାଶ କରୁଥିଲେ ତାହା କ୍ରିୟାବାଚକ ବିଶେଷ୍ୟ କୁହାଯାଏ। କଣ? ଯେମିତି ଯେକୌଣସି କାମ, ଲେଖିବା, ପଢିବା, ଖେଳିବା, ଦୌଡ଼ିବା, ଶୋଇବା, ଉଠିବା, ବୁଲିବା, ଚାଲିବା, ଏସବୁ ହଉଛି ଗୋଟେ ଗୋଟେ କ୍ରିୟା। ଏହାକୁ କଣ କୁହାଯାଏ? କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଲେଖା, ପଢା, ଭୋଜନ, ହସ, ଖେଳ, ଏସବୁ ହଉଛି କ୍ରିୟାବାଚକ ବିଶେଷ୍ୟ।